ଚାରିମୁଠି ଜୁଆ ଖେଳିନ ପ୍ରଭୁ କହିଲେ ଧନ୍ଦା କଣ୍ଠର ପଦକ ହାରକୁ ଦେଲେ ରାଇକୁ ବନ୍ଦା ତିନିମୁଠି ଜୁଆ ଖେଳିନ ପ୍ରଭୁ ସାରଙ୍ଗଧର ହାରିଣ ରତନ ମୁଦିକା ଦେଲେ ରାଇ ଛାମୁର ଚାରିମୁଠି ଜୁଆ ଖେଳିନ ପ୍ରଭୁ କହିଲେ ଧନ୍ଦା ଅଗ ଆଭରଣ ସମସ୍ତ ଦେଲେ ରାଇକୁ ବନ୍ଦା ପାଞ୍ଚମୁଠି ଜୁଆ ଖେଳିନ ପ୍ରଭୁ ସାରଙ୍ଗଧର ଏହି ଖେଳେ ପ୍ରଭୁ ହାରିଲେ ଧନ ଭଣ୍ଡାର ଘର ଛଅମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଧନ୍ଦା ଜଗତଇ ମୋହର ତୁମେର ଭଗବନ୍ଦା ସାତମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଧନ୍ଦା ଦରବାସେ ରହି କହନ୍ତି ତୁମେ ରହିଲ ବନ୍ଦା ଜୁଆ ଖେଳ ଯୋଉ ହାରିଲେ ପ୍ରଭୁ ଖଣ୍ଡପତି ଆନନ୍ଦିତ ମନେ ରହିଲେ ସିନ୍ଧୁ ରାଜ ଦୁଇଟି ଜୁଆ ଖେଳ ଯୋଉ ସରିଲା ରାତ୍ର ଶେଷ ହେଲା ନିଜ ନାରାୟଣ ସେ ପାଦ ପଦ୍ମେ ଶରଣ ଗଲା ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁନି ବୃଦ୍ଧ ଜନ ମାନେ ମୋହର ଯଶ ଧରିବ ନାହିଁ।